ନମସ୍କାର ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ଆରମ୍ଭ କରିବା। ଟିପ୍ସ ନମ୍ବର 1: ହାଲୁକା ସର୍ଦ୍ଦି କିମ୍ବା ଗଳା ଅସୁବିଧା ହେଲେ ଗରମ ପାଣି ପିଅନ୍ତୁ। ଏହା ଗଳାକୁ ଆରାମ ଦେଇପାରେ। ଟିପ୍ସ ନମ୍ବର 2: ଗଳା ଖରାପ ଲାଗିଲେ ଗରମ ପାଣିରେ ଲୁଣ ଦେଇ କୁଳି କରିପାରନ୍ତି। ଏହା ଅସ୍ଥାୟୀ ଆରାମ ଦେଇପାରେ। ଟିପ୍ସ ନମ୍ବର 3: ଭୋଜନ ପରେ ମୌରି ଚବାନ୍ତୁ। ଏହା ପାଚନରେ ସହାୟକ କରିପାରେ। ଟିପ୍ସ ନମ୍ବର 4: ହାଲୁକା ଗ୍ୟାସ୍ କିମ୍ବା ଅପଚ ଲାଗିଲେ ଜୁଆଣି ଚବାଇ ପାରନ୍ତି। ଏହା ପାଚନକୁ ସହଜ କରିବାରେ ସହାୟକ କରିପାରେ। ଟିପ୍ସ ନମ୍ବର 5: ଥକ୍କା ଲାଗିଲେ ଲେମ୍ବୁ ପାଣି ପିଅନ୍ତୁ। ଏହା ଶରୀରକୁ ସତେଜ ଅନୁଭବ କରାଇପାରେ। ଟିପ୍ସ ନମ୍ବର 6: ଗରମ ଦିନରେ ନଡ଼ିଆ ପାଣି ପିଇପାରନ୍ତି। ଏହା ଶରୀରକୁ ହାଇଡ୍ରେଟ୍ ରଖିବାରେ ସହାୟକ କରେ। ଟିପ୍ସ ନମ୍ବର 7: ଶୁଖିଲା ଚର୍ମରେ ନଡ଼ିଆ ତେଲ ଲଗାଇ ପାରନ୍ତି। ଏହା ଚର୍ମକୁ ନରମ ରଖିବାରେ ସହାୟ କରିପାରେ। ଟିପ୍ସ ନମ୍ବର 8: ଶୁଖିଲା ଓଠରେ ଘିଅ କିମ୍ବା ନଡ଼ିଆ ତେଲ ଲଗାଇ ପାରନ୍ତି। ଏହା ଓଠକୁ ଆର୍ଦ୍ର ରଖିପାରେ। ଟିପ୍ସ ନମ୍ବର 9: ହାଲୁକା କାଶ ହେଲେ ଗରମ ପାଣି ଧୀରେ ଧୀରେ ପିଅନ୍ତୁ। ଏହା ଗଳାକୁ ଆରାମ ଦେଇପାରେ। ଟିପ୍ସ ନମ୍ବର 10: ହାଲୁକା କ୍ଳାନ୍ତି ହେଲେ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ଭଲ ବିଶ୍ରାମ ଶରୀର ପାଇଁ ଜରୁରୀ। ଟିପ୍ସ ନମ୍ବର 11: ଭୋଜନ ପରେ 5ରୁ 10 ମିନିଟ୍ ହାଟନ୍ତୁ। ଏହା ପାଚନକୁ ସହଜ କରିପାରେ। ଟିପ୍ସ ନମ୍ବର 12: ସକାଳେ ସୂର୍ଯ୍ୟ ଆଲୋକରେ କିଛି ସମୟ ବିତାନ୍ତୁ। ଏହା ଶରୀର ପାଇଁ ଉପକାରୀ ମନାଯାଏ। ଟିପ୍ସ ନମ୍ବର 13: ଅଧିକ ତେଲିଆ ଖାଦ୍ୟ କମ୍ ଖାଆନ୍ତୁ। ଏହା ପାଚନ ପାଇଁ ଭଲ ହୋଇପାରେ। ଟିପ୍ସ ନମ୍ବର 14: ହାଲୁକା ମୁଣ୍ଡ ବେଦନା ହେଲେ ଶାନ୍ତ ସ୍ଥାନରେ ବିଶ୍ରାମ କରନ୍ତୁ। କେବେ କେବେ ବିଶ୍ରାମ ଆରାମ ଦେଇପାରେ। ଟିପ୍ସ ନମ୍ବର 15: ନିୟମିତ ସମୟରେ ଘୁମନ୍ତୁ। ଭଲ ଘୁମ ଶରୀର ଓ ମନ ପାଇଁ ଆବଶ୍ୟକ। ଟିପ୍ସ ନମ୍ବର 16: ଅଧିକ ଚିନ୍ତା ହେଲେ ଗଭୀର ଶ୍ୱାସ ନିଅନ୍ତୁ। ଏହା ମନକୁ ଶାନ୍ତ କରିବାରେ ସହାୟ କରିପାରେ। ଟିପ୍ସ ନମ୍ବର 17: ଖାଦ୍ୟରେ ହଳଦୀ ବ୍ୟବହାର କରନ୍ତୁ। ହଳଦୀକୁ ଆୟୁର୍ବେଦରେ ଗୁରୁତ୍ୱପୂର୍ଣ୍ଣ ମସଲା ଭାବେ ଦେଖାଯାଏ। ଟିପ୍ସ ନମ୍ବର 18: ତୁଳସୀ ପତ୍ରର ଚା ପିଇପାରନ୍ତି। ଏହା ସତେଜ ଅନୁଭବ ଦେଇପାରେ। ଟିପ୍ସ ନମ୍ବର 19: ଦିନକୁ ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ଏହା ଶରୀରର ସାଧାରଣ କାର୍ଯ୍ୟ ପାଇଁ ଜରୁରୀ। ଟିପ୍ସ ନମ୍ବର 20: ହସି ଖୁସି ରହିବାକୁ ଚେଷ୍ଟା କରନ୍ତୁ। ମନ ଭଲ ରହିଲେ ଶରୀର ମଧ୍ୟ ଭଲ ରହିବାରେ ସହାୟ କରିପାରେ। ଟିପ୍ସ ନମ୍ବର 20: ହସି ଖୁସି ରହିବାକୁ ଚେଷ୍ଟା କରନ୍ତୁ। ମନ ଭଲ ରହିଲେ ଶରୀର ମଧ୍ୟ ଭଲ ରହିବାରେ ସହାୟ ହୋଇପାରେ। ଏହି ଟିପ୍ସ ଗୁଡ଼ିକ ମଧ୍ୟରୁ କେଉଁଟି ଆପଣଙ୍କୁ ଉପଯୋଗୀ ଲାଗିଲା, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।